ତେଣୁ ଗୋଟେ ସଂଗ୍ରାମୀ ଯୁବ ସାଥୀଟିଏ ଯେତେବେଳେ ତାର ଜନ୍ମଦିନ ହେଉଛି ମୋର ଆସିବା ହେଲା ଧର୍ମ ତେଣୁ ତୁମେ ସେଇ ତରୁଣ ହେଇକି ତାର ଚିରକାଳ ହେ ହେଦାରୁଣ୍ୟ ତୁମେ ଆହୁରି ଜଳ ଜଳି ଉଠୁ ତୁମ ପାଦର ତଳିପା ମାଟିର ତଳକ ଶରୀର ମନ ସବୁକୁ ବତାଇ ମାତାଲ କର ହେ ସୁର ରାଉତରା ତମ ସହିତ ମୁଁ ଖେଳିବି ନିହାର ଖେଳ ମୁଁ ଅତି ଆନନ୍ଦିତ ଦଳ ମତ ନିର୍ବିଶେଷରେ ଆଜି ବିଜେଡି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମେୟରଠୁ ଆରମ୍ଭ କରି ଏମଏଲଏଠୁ ଆରମ୍ଭ କରି କର୍ପୋରେଟର ବିଜେପିର କର୍ମୀମାନେ କର୍ପୋରେଟର ମାନେ କଂଗ୍ରେସର କର୍ପୋରେଟର ଛାତ୍ର କଂଗ୍ରେସ ଯୁବକ ମହିଳା କଂଗ୍ରେସ ଶରତ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକ ଆମର ରାଜୁ ସମସ୍ତେ ଆସି ଗାଁ ଗହଳି ଆଦିବାସୀ ହରିଜନ ମୁସଲମାନ ଖ୍ରୀଷ୍ଟିଆନ ଯୁବକ ଛାତ୍ର ମହିଳା ଯେଉଁ ସ୍ନେହ ଦେଇଛନ୍ତି ଯେଉଁ ଶ୍ରଦ୍ଧା ଦେଖାଇଛନ୍ତି ମୁଁ ଚିରଦିନ ଋଣୀ ଆସନ୍ତୁ ସମସ୍ତେ ଏକ ହେବା ଏ ଛାତ୍ର ସମାଜ ବିଷାରେ ଯାଉନି ରାମଚୁବର ଗଞ୍ଜେଇ ମଦ ଅଫିମ ଆସନ୍ତୁ ଲୋକଙ୍କୁ ସେବା କରିବା ଲୋକଙ୍କ କାମ କରିବା କୃଷ ଧନ୍ୟବାଦ ସୁରାଇ ଜଟଣୀ ନିର୍ବାଚନ ମଣ୍ଡଳରେ ଆମେ ବୁଲିଛୁ ବୁଲିଛୁ ଜଟଣୀବାସୀ ଚାହୁଁଛନ୍ତି ଆପଣ ଆଉ ଥରେ ଠିଆ ହେବେ ଆପଣ କାହିଁ ନାହିଁ କହୁଛନ୍ତି ନାଇଁ ନାଇଁ ମୁଁ 2024 ଠିଆ ହେବିନି ମୋ ସାନ ପୁଅ ମନ୍ମଥ ରାଉତରା କ୍ୟାପ୍ଟେନ୍ ଅଛି ସେ ଏୟାର ଇଣ୍ଡିଆ ତାକୁ ବୁଲାଉଛି ସେ ଏ ମୋଠୁ ପଡ଼ିଛି ସାରା ବିଶ୍ୱ ବୁଲିଛି ଆମ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ସେ କରିବ ତାକୁ ହିଁ ଛାଡ଼ିଦେବି ବିହାରରେ କାଲି କଂଗ୍ରେସ ବଢ଼ିଆ ହେବ କଂଗ୍ରେସ 2024 ଭାରତ ଶାସନ ଦାୟିତ୍ୱ ନେବ ବଢ଼ିଆ ମାଧ୍ୟମରେ ଆପଣଙ୍କର ପସନ୍ଦ ସମସ୍ତେ ଆମେ କଂଗ୍ରେସ ପଛ ପଟେ ଠିଆ ହେଇଛୁ ଠିଆ ହେବ ଲୋକଙ୍କୁ ସେବା କରିହେଉଛି ମୁଣ୍ଡ ଦର୍ଶକ ବନ୍ଧୁ ସୁରାଇ ଗୋଟେ ଏମିତି ଚରିତ୍ର ଏମିତି ବ୍ୟକ୍ତିତ୍ୱ ରାତି ପାଇଲେ ଆମେ ମିଡିଆ ବାଲା ଏଠାଠି ସୁରାଇଙ୍କର କିଛି କଥା ନବା ଜନସାଧାରଣ ଦେଖିବା ରହୁଛି ସୁରାଇ ଜନ୍ମଦିନ ସୁରାଇଙ୍କୁ ମାତ୍ର 79 ବର୍ଷ ହେଲା ଆମେ ଏସ୍ଆଇଟି ମାଧ୍ୟମରେ ସୁରାଇଙ୍କର ଦୀର୍ଘ କାମନା କରୁଛୁ ସୁରାଇ ଏମିତି ହସିଥାନ୍ତୁ ରହୁଛି ଦର୍ଶକ ବନ୍ଧୁ କ୍ୟାମେରା ପଛରେ ଅବ୍ଦୁଲ ସତର୍କ ବିନୋଦ ଜେନା ଏସିଆ ନ୍ୟୁଜ୍